छोट हुଅନ୍ତୁ कि बड़ बाहर को गला माने चुटुर पुटुर खाଇବା ତ ଆମର ନିହାତି ଖିଆ ହୁଏ। ଆଉ ତା ଭିତରେ ତ ହେଉଛି ଆମ ଗୁପଚୁପ୍ ମେନ୍ ପ୍ରାୟୋରିଟିରେ ଥାଏ। ନା ଶୁଣୁ ଶୁଣୁ ପାଟିରେ ପାଣି ଆସିଯାଉଛି ନା। ତ ଚାଲନ୍ତୁ ଆଜି ଆମେ ଆକୁ ଘରେ ବନେଇବା ବହୁତ ସହଜ ଉପାୟରେ। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ଏଠି ଗୁପଚୁପ୍ ବନେଇବା ପାଇଁ ମୁଁ ଏଠି ଯେତିକି ଅଟା ନେଇଛି ତାର ଅଧା ପାଖାପାଖି ମୁଁ ଏଠି ସୁଜି ନେଇଛି। ଆପଣ ଚାହିଁଲେ ଏଇଟା ଅଧା ଅଧା ସୁଜି ଅଧା ଅଟା କରିପାରନ୍ତି, ନାଇଁ ତ ପୁରା ସୁଜିରେ ବି କରିପାରନ୍ତି। କିନ୍ତୁ ଯେଉଁ ଅନୁପାତରେ ମୁଁ ନେଇଛି ସେମିତି ନେଲେ ବେଶୀ ହାର୍ଡ଼ ହୁଏନି ଡୋଟା, କି ଗୁପଚୁପଟା ବି ବେଶୀ ହାର୍ଡ଼ ହୁଏନି। ଆଉ ଏ ଆରାମସେ ସପ୍ତାହେ ଯାଙ୍କେ ତ ଷ୍ଟୋର୍ କଲେ ବି ରହିଯିବ। ଆମେ ଡୋଟାକୁ ହାଲକା ହାଲକା ପାଣି ଦେଇକି ଚକଟିବା, କାହିଁକିନା ଡୋଟାକୁ ଆମର ବେଶୀ ରନି କରିବାର ନାହିଁ, ବେଶୀ ସଫ୍ଟ କରିବାର ନାହିଁ, ତାକୁ ଟିକେ ଟାଣ କରିକି ଚକଟିବା। କିନ୍ତୁ ଚକଟିଲା ବେଳେ ତାକୁ ଆମେ ବଢ଼ିଆ ସେ ଚକଟିବା, ଯେମିତିକି ଦେଖନ୍ତୁ ୟାକୁ ଏମିତି ଟାଣିଲା ବେଳେ ଛିଣ୍ଡି ଯାଉଛି। କିନ୍ତୁ ଆମେ ଏତେ ବଢ଼ିଆ ସେ ଚକଟିବା କି ଯେମିତି ତାକୁ ଟାଣିଲା ବେଳେ ସେ ଟିକେ ହାଲକା ଇଲାଷ୍ଟିସିଟି ତାର ଆସୁଥିବ। ଆଉ ତାପରେ ଆପଣ ଫିଲ୍ ବି କରିପାରିବେ ଯେତେବେଳେ ଆପଣ ଚକଟିବା ଷ୍ଟାର୍ଟ କରିଥିବେ ସୁଜି ହାଲକା ହାଲକା ହାତରେ ବାଜୁଥିବ, କିନ୍ତୁ ବଢ଼ିଆ ସେ ଚକଟି ସାରିଲା ପରେ ସୁଜି ଯେଉଁ ଅଛି ସେ ଅଟା ସହିତ କମ୍ ସେ କମ୍ 90% ତ ମିଳେଇ ହିଁ ଯାଇଥିବ। ତାପରେ ୟାକୁ ବଢ଼ିଆ ସେ ଚକଟି ସାରିଲା ପରେ ଆମେ ୟାକୁ ପାଖାପାଖି ଅଧଘଣ୍ଟା ଯାକେ ତାକୁ ଛାଡ଼ିଦେବା। ଆଉ ଏ ଉପରୁ ନ ଶୁଖିବା ପାଇଁ ମୁଁ ଏଠି ଗୋଟେ ଟାୱେଲଟେ ନେଇଛି। ଟାୱେଲକୁ ଏମିତି ପାଣି ପୁରା ଡ୍ରପ୍ ହେଲା ଭଳିଆ ଓଦା ନାହିଁ, ବାସ୍ ହାଲକା ହାଲକା ଟିକେ ଓଦା ଅଛି। ତାକୁ ଏମିତି ବଢ଼ିଆ ସେ ମୁଁ କଭର୍ କରିକି କମ୍ ସେ କମ୍ ଅଧଘଣ୍ଟା ମୁଁ ଛାଡ଼ିଦେବି ରେଷ୍ଟ ନେବା ପାଇଁ, ଯେଉଁଥିରେ କି ଆମ ସୁଜି ଯେଉଁ ଅଛି ସେ ବଢ଼ିଆ ସେ ପାଣିକୁ ସୋକ୍ କରିକି ଅଟା ସହ ମିଶି ଯାଇଥିବ। ଆପଣ ଚାହିଁଲେ ଅଧଘଣ୍ଟାରୁ ଘଣ୍ଟେ ଯାକେ ବି ୟାକୁ ଏମିତି ଛାଡ଼ି ଦେଇପାରନ୍ତି ରେଷ୍ଟରେ। ତ ଏଠି ଅଧଘଣ୍ଟା ପାଖାପାଖି ପରେ ଦେଖନ୍ତୁ ମୁଁ ୟାକୁ ଚକଉଛି। ଏ ଆଗରୁ ଯେତିକି ଟାଣ ଥିଲା ତାଠାରୁ ହାଲକା ଟିକେ ସଫ୍ଟ ହେଇଛି, କାହିଁକି ନା ଆମର ଯେଉଁ ସୁଜି ଆଉ ଅଟା ଅଛି ନା ସେ ହାଲକା ଟିକେ ପାଣି ଆବଜର୍ବ କରିଥାଏ। ତ ତାକୁ ଆମେ ବଢ଼ିଆ ସେ ପୁଣି ଆଉ ଥରେ ଚକଟି ନେବା। ଚକଟି ସାରିଲା ପରେ ମୁଁ ଏଠି ଡୋ ବାହାର କରି ନେଉଛି ମୋତେ ଯେତିକି ସାଇଜ୍ର ଦରକାର। ତ ମୁଁ ଏଠି ଛୋଟ ଛୋଟ ଡୋ ବାହାର କରିସାରିଲା ପରେ ନା ୟାକୁ ପୁଣି ମୁଁ ଆଉ ଥରେ ଘୋଡ଼େଇକି ହିଁ ରଖିବି। ୟାକୁ ଏମିତି ଖାଲି ଛାଡ଼ିବେନି, ନାହିଁ ତ ଏ ଉପରୁ ପୁରା ଶୁଖିକିନା ଗୋଟେ ପାମ୍ପଡ଼ି ଆସିଯିବ। ତ ଏଠି ଗୋଟେ ସାଇଜ୍ର ମୁଁ ଏଠି ଡୋ ବାହାର କରି ନେଇଯାଇଛି। ତାପରେ ନର୍ମାଲି ଆମେ ଯେମିତି ଅଟା ବେଲନ୍ତି ରୁଟି ବେଲନ୍ତି ସେମିତି ହିଁ ଆମେ ୟାକୁ ବେଲଣା କାଠିରେ ଆମେ ତାକୁ ବେଲି ନେଇଯିବା। ହଁ, ୟାକୁ ଟିକେ ଟ୍ରାଏ କରିବେ ଟିକେ ପତଳା ରଖିବା ପାଇଁ। ଆଉ ୟାକୁ ପୁରା ଯେତିକି ଆପଣ ବେଲି ପାରିବେ ଗୋଟେ ବଡ଼ ସାଇଜ୍ର ଗୋଟେ ରୁଟି ଭଳିଆ ଆପଣ ୟାକୁ ବେଲି ନେଇଯିବେ। ଟିକେ ବେଲିଲା ବେଳେ ବି ଟିକେ ଅସୁବିଧା ହେଇପାରେ, କାହିଁକିନା ନା ଆମେ ଏଥିରେ ତେଲ ଆଡ଼୍ କରୁଛେ ନାହିଁ ଶୁଖିଲା ଅଟା ଆଡ଼୍ କରୁଛେ। କିନ୍ତୁ ୟାକୁ ଏମିତି ଗୋଟେ ସାଇଜ୍ରୁ ଧୀରେ ଧୀରେ ଆମେ ବେଲିକି ୟାକୁ ଏମିତି ଗୋଟେ ବଡ଼ ସାଇଜ୍ର କରିନେବା। ତାପରେ ଆପଣ ଯେଉଁ ସାଇଜ୍ର ଗୁପଚୁପ୍ ଦରକାର ସେଇ ସାଇଜ୍ର ଯେକୌଣସି ଗୋଟେ ଗିନା ହେଉ କି କେଉଁ ଡବାର ଖୋଳ ହେଉ ଯାହା ବି ହେଉ ଆପଣ ସେଇଥିରେ ୟାକୁ ଏମିତି କାଟି ନେଇଯିବେ। ଆଉ ୟାକୁ ନା ଚାହିଁଲେ ଆପଣ ଛୋଟ ଛୋଟ ଯେମିତି ପୁରୀର ଯେମିତି ପେଡ଼ା ବନାନ୍ତି ସେମିତି ବନେଇକିନା ବି ତାଠାରୁ ଛୋଟ ଛୋଟ ବେଲିକି ଡାଇରେକ୍ଟ ବି ଆପଣ କରିପାରନ୍ତି। କିନ୍ତୁ ମୋତେ ଏଇ ପ୍ରୋସେସ୍ଟା ଟିକେ ଇଜି ଲାଗେ। ତ ୟାକୁ ଆମେ ଏମିତି କାଟି ସାରିଲା ପରେ ଯାହା ବି ଏକ୍ସଟ୍ରା ରହିଲା ପାର୍ଟ ତାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ବି ଏଠି ଦେଖନ୍ତୁ ଆମେ ଯେଉଁ ପାମ୍ପଡ଼ି ବାହାର କରିଛେ ଇଏ ତଥାପି ମୋଟା ଅଛି। ଆଉ ଏତେ ମୋଟା ଆମେ କଲା ମାନେ ସେ ଭଲସେ ଫୁଲିବନି, ଆଉ ଫୁଲିଲେ ବି ସେ ବହୁତ ଟାଣ ଟାଣ ହେଇକିନା ରହିବ, ଯେଉଁଟାକି ଆମକୁ ଚୋବେଇଲା ବେଳେ ଉପରେ ଛେଲି ହେଇଯିବ। ସେଥିପାଇଁ ଆମେ ୟାକୁ ହାଲକା ହାଲକା ବେଶୀ ଜୋରେ ପ୍ରେସ୍ ନ କରି ଆମେ ସବୁ ସାଇଡ଼୍ରୁ ହାଲକା ହାଲକା ବେଲି ନେଇଯିବା, କି ଯେମିତି ସବୁଆଡ଼େ ଗୋଟେ ଇଭେଣ୍ଟ ସାଇଜ୍ର ପତଳା ଗୋଟେ ଲେୟର୍ ଆସିଯିବ। ତ ଏଠି ଦେଖନ୍ତୁ ଆମର ବେଲି ହେଇକି ରେଡ଼ି ହେଇଯାଇଛି। ହଁ, ଟିକେ ସେପ୍ ଆସିନି ରାଉଣ୍ଡ ସେପ୍ର, ବଟ୍ ଚଳିବ। ଆଉ ଏଠି ଦେଖନ୍ତୁ ପୁରା ପତଳା ହେଇକିନା ଅଛି। ଏଇଟାକୁ ଆମେ ଯେତେବେଳେ ଛାଣିବା ଇଏ ବଢ଼ିଆ ସେ ଫୁଲିବ। ତାପରେ ୟାକୁ ଆମେ ରଖିଦେବା ସେଇ ଯେଉଁ ଓଦା କପଡ଼ା ଆମେ ନେଇଛେ ସେଇଥିରେ ହଉ, କି ଏକ୍ସଟ୍ରା ଗୋଟେ ଓଦା କପଡ଼ା ନେଇକି ଓଦା ହଉ କି ଗାମୁଛା ଯାହା ବି ଆପଣଙ୍କ ପାଖରେ ଅଛି ତାକୁ ହାଲକା ଟିକେ ଓଦା କରିକି ତାକୁ ତାରି ଭିତରେ ଆମେ ରଖିଦେବା ଯେପର୍ଯ୍ୟନ୍ତ ଗୋଟେ ଫୁଲ୍ ବ୍ୟାଚ୍ ନ ବାହାରି ଯାଇଛି। କହିବାକୁ ଗଲେ କମ୍ ସେ କମ୍ 5ରୁ 10 ମିନିଟ୍ ଯାକେ। ତ ଏଇଠୁ ଯେତେବେଳେ ଆମର ପାଖାପାଖି 10-12ଟା ଖଣ୍ଡେ ଗୁପଚୁପ୍ ହେଇଯିବ ଆମେ ତା ଭିତରେ ତାକୁ ରଖିଦେଇଥିବା। ଏଠି ଦେଖନ୍ତୁ ମୁଁ 5-6ଟା ପାଖାପାଖି ଭଳିଆ ଗୁପଚୁପ୍କୁ ମୁଁ ଏମିତି ବେଲି ସାରିକି ଏଠି ଏମିତି ଷ୍ଟୋର୍ କରିଦେଇଥିଲି, କି ଯେମିତି ଶୁଖିକି ପାମ୍ପଡ଼ି ନ ହେଇଯାଉ, ଆମ ଛାଣିଲା ବେଳେ ଯେମିତି ବଢ଼ିଆ ସେ ଛାଣି ହେବ। ତାପରେ ଆମେ ଯେତେବେଳେ ଆକୁ ତେଲରେ ଆଡ଼୍ କରିବା ନା ତେଲର ଟେମ୍ପରେଚର୍ ଆମେ ସବୁବେଳେ ହାଲକା ଯେତେବେଳେ ଉଷୁମ ଥିବ ତେଲ ସେଇଭଳିଆ ଆଡ଼୍ କରିବା। କାହିଁକିନା ଆପଣ ଦେଖିପାରୁଥିବେ ଏଠି ମୁଁ ଗୁପଚୁପ୍ଟାକୁ ଦେଲା ପରେ ତେଲରେ ସେ ଅଚାନକ ସେ ଉପରକୁ ଆସିଯାଉନି, ସେ କିଛି ଟାଇମ୍ ତଳେ ରହିକି ଧୀରେ ଧୀରେ ଉପରକୁ ଆସୁଛି। ତ ଆମକୁ ସେଇଭଳିଆ ଟେମ୍ପରେଚର୍ର ହିଁ ତେଲ ଦରକାର, କାହିଁକିନା ଅଧିକ ଗରମ କଲା ପରେ ସେ ଅଚାନକରେ ଉପରକୁ ଆସିବନି, ସେ ପୋଡ଼ିଯିବ, ଭଲସେ ଫୁଲିବନି ବି, ତେଣୁ କରିକି ଆମକୁ ଆଉ କଡ଼କ ବି ହେବନି। ତେଣୁକରି ଆମକୁ ତାକୁ ଟିକେ ହାଲକା ଉଷୁମ ତେଲରେ ହିଁ ଛାଣିବାର ଅଛି। ଦେଖନ୍ତୁ ଗୋଟାକୁ ମୁଁ ଯେତେବେଳେ ପକାଇ ସାରିଲା ପରେ ମୁଁ ତାକୁ ହାଲକା ହାଲକା ପ୍ରେସ୍ କରିଲି ସେଇ ତେଲ ଭିତରେ ହିଁ, ଯାହାଫଳରେ ଆମର ବଢ଼ିଆ ସେ ଫୁଲିଗଲା। ଫୁଲି ସାରିଲା ପରେ ତାକୁ ଆମେ ଛାଡ଼ିଦେବା। ତାପରେ ପୁଣି ନେକ୍ସଟ ତାକୁ ମୁଁ ପକାଇକି ସେମ୍ ପ୍ରୋସେସ୍ରେ ମୁଁ ତାକୁ ଯେତେବେଳେ ସେ ହାଲକା ଉପରକୁ ଉଠେଇছে ଆମେ ତାକୁ ଧୀରେ ଧୀରେ ପ୍ରେସ୍ କରିଦେବା, ଯାହାଫଳରେ ସେ ବଢ଼ିଆ ସେ ଫୁଲିଯିବ। କଢ଼େଇରେ ଆମେ ତାକୁ ଓଭରଲୋଡ଼ କରିବାନି, ଯେତିକି ଜାଗା ହେଉଛି ଆମେ ସେତିକି ହିଁ କରିବା। ଆଉ ତାକୁ ଆମେ ତେଲରେ ଛାଡ଼ି ଦେଇଥିବା, କାହିଁକିନା ତେଲର ଟେମ୍ପରେଚର୍ ତ ଲୋ ଥିବ ନା, ତ ସେ ପୋଡ଼ିବନି। ହାଲକା ହାଲକା ସେ ହେଲେ ସେଠି ଟିକେ ଟାଇଟ୍ ହେଉଥିବ।
ଏଠି ପାଖାପାଖି ମୁଁ ଗୋଟେ ସାଇଡ଼୍‌କୁ 1 ମିନିଟ୍ ପାଖାପାଖି ଛାଡ଼ି ସାରିଲା ପରେ ତାକୁ ଆମେ ଓଲଟେଇଦେବା ପୁଣି ନେକ୍ସଟ୍ ସାଇଡ଼୍‌କୁ। ନେକ୍ସଟ୍ ସାଇଡ଼୍‌କୁ ପୁଣି ଆମେ ସେମିତି ପାଖାପାଖି 30 ସେକେଣ୍ଡ ରଖିକି ତାକୁ ଆମେ ବାହାର କରିନେବା। ଏଠି ମୁଁ ଯେଉଁ କଢ଼େଇଟା ନେଇଛି ସେଥିରେ ମୋର ଟୋଟାଲ୍ 4ଟାରୁ 5ଟା ହିଁ ଭଲରେ ଜାଗା ହେଉଛି। ଆପଣ ଯଦି ଗୋଟେ ବ୍ୟାଚ୍‌ରେ ଅଧିକ କରିବାକୁ ଚାହୁଁଛନ୍ତି ତ କଢ଼େଇର ସାଇଜ୍ ଟିକେ ବଡ଼ କରିଦେବେ ଯେଉଁଥିରେ କି ଆମର ଅଧିକ ଗୁପଚୁପ୍ ଆସିଯିବ। ଏଇଠି ଦେଖିପାରୁଥିବେ ଗୋଟେ ସାଇଡ଼୍ ଆମର ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯାଇଛି। ଆଠୁ ଅଧିକ କରିବେନି ନାହିଁ ତ ଇଏ ପୋଡ଼ିଯିବ। ତ ଏମିତି ହାଲକା ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ନେକ୍ସଟ୍ ସାଇଡ଼୍ ବି ଓଲଟେଇ ଦେଇଛି। ନେକ୍ସଟ୍ ସାଇଡ଼୍ ବି ଏଠି ହେଇଯାଇଛି ବଢ଼ିଆ ସେ। ତ 30 ସେକେଣ୍ଡ ପାଖାପାଖି ପରେ ମୁଁ ଏଗୁଡ଼ାକୁ ଏକା ସାଙ୍ଗରେ ବାହାର କରିନେବି। ଆଉ ୟାକୁ ତେଲରେ ବାହାର କଲାବେଳେ ବି ଆରାମସେ ବାହାର କରିବେ କାହିଁକିନା ତା ଭିତରେ ବହୁତ ଜାଗାରେ ତେଲ ରହିଯାଇଥାଏ। ତାକୁ ବାହାର କରି ସାରିକି ଯେକୌଣସି ଟିସ୍ୟୁ ପେପର ବିଛେଇକି ତାକୁ ତା ଉପରେ ହିଁ ରଖନ୍ତୁ। ଆମର ଯାହା ବି ଏକ୍ସଟ୍ରା ସବୁ ତେଲ ଥିବ ସେ ଆବଜର୍ଭ କରି ନେଇଯାଇଥିବ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଗୁପଚୁପ୍ ଫୁଲିକି ପୁରା ରେଡ଼ି ହେଇଯାଇଛି ମାର୍କେଟ ଭଳିଆ ହିଁ। ତାପରେ ନେକ୍ସଟ ଚାଲନ୍ତୁ ଆମେ ଆମର ଖଟା ମିଠା ପାଣିର ପ୍ରିପାରେସନଟା ଏଠି କରିବା। ତ ଯାହା ପାଇଁ ମୁଁ ଏଠି ସେମ୍ ପରିମାଣର ଧନିଆ ପତ୍ର ଆଉ ପୁଦିନା ପତ୍ର ନେଇଛି ପାଖାପାଖି ଗୋଟେ ମୁଠା। ତାପରେ ସେଥିରେ ରାଗ ଅନୁସାରେ ଲଙ୍କା ମୁଁ ଦେଇଦେଇକି ଆଗ ସାମାନ୍ୟ ଏମିତି ଖାଲି ଗୋଟେ ପେଷ୍ଟ ବନେଇଦେବା ଆଉ ଏକ୍ସଟ୍ରା କିଛି ବି ଆଡ଼୍ କରିବାନି। ତାପରେ ମୁଁ ଏଠି ଆଳୁ ପାଇଁ ଆଳୁ ମୁଁ 4ଟା ସିଝେଇକି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆଳୁ ଆଡ଼୍ କରିପାରନ୍ତି। ଆଳୁରେ ମୁଁ ଟେଷ୍ଟ ଅନୁସାରେ ନେଇଛି ଲୁଣ। ତାପରେ ଏଠି ଲଙ୍କା ଆଉ ପିଆଜକୁ ଛୋଟ ଛୋଟ ଗୁଣ୍ଡ କରି କାଟି ନେଇଛି। ତା ଭିତରେ ଆପଣ ବ୍ଲାକ୍ ସଲ୍ଟ ନିହାତି ଆଡ଼୍ କରନ୍ତୁ। ବ୍ଲାକ୍ ସଲ୍ଟର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବ୍ଲାକ୍ ସଲ୍ଟ ପରେ ଆମେ ଯେଉଁ ଚଟନି ବନେଇକି ନେଇଥିଲେ ସେଇ ଚଟନିରୁ ଆପଣ 1ରୁ 2 ଚାମଚ ସିଓର ଆଡ଼୍ କରନ୍ତୁ। ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ସବୁତିକ ଏମିତି ଆମେ ବଢ଼ିଆ ସେ ଚକଟି ନେବା। ତାପରେ ଆମେ ଏଠି ଖଟା ପାଣିର ପ୍ରସ୍ତୁତି କରିବା। ଯେଉଁ ଚଟନି ଆମେ ନେଇଥିଲେ ସେ ଚଟନିକୁ ମୁଁ ଗୋଟେ ପାତ୍ରରେ ଆଡ଼୍ କରିଦେଉଛି। ତାପରେ ଆମକୁ ଯେତିକି ପାଣି ଦରକାର ମୁଁ ସେତିକି ପାଣି ତା ଭିତରେ ଆଡ଼୍ କରିକି ଏଠି ମୁଁ ଟିକେ ଚାଟ୍ ମସଲା ଆଡ଼୍ କରୁଛି, ଜଲଜିରା ପାଉଡ଼ର ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିବା, ବ୍ଲାକ୍ ପେପର ପାଉଡ଼ର ବି ଆଡ଼୍ କରିବା। ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ। ତ ଏଠି ମୁଁ ଖଟା ପାଇଁ ଲେମ୍ବୁ ଆଡ଼୍ କରୁଛି। ଆପଣ ଯଦି ଚାହାନ୍ତି ଏଥିରେ ଆପଣ ତେନ୍ତୁଳି ପାଣି ବି ଆଡ଼୍ କରିପାରନ୍ତି। ତା ଟେଷ୍ଟ ବି ବହୁତ ବଢ଼ିଆ ଦେଇଥାଏ ଆଉ ଲେମ୍ବୁର ଟେଷ୍ଟ ବି ବହୁତ ବଢ଼ିଆ ଦେଇଥାଏ। ତ ଏଇଠି ଆମ ଗୁପଚୁପ୍ର ପ୍ରିପାରେସନ୍ ଏଠି ରେଡ଼ି ହେଇଯାଇଛି। ପୁରା ଟେଷ୍ଟ ତ ମାର୍କେଟ ଭଳିଆ ହିଁ ଅଛି। ଆଉ ୟାକୁ ବନେଇବା ବି ଏତେ କିଛି ତାମଝାମ ବି ନୁହଁ, ବହୁତ ଇଜିରେ ଇଏ ବନିଯାଉଥାଏ। ଆଉ ଆଳୁରେ ବାଦାମ ଆଡ଼୍ କରିବାଟା ପିଓରଲି ଆପଣଙ୍କ ପସନ୍ଦ। ଯଦି ନ ପସନ୍ଦ ତାହେଲେ ଆପଣ ତାକୁ ବି ସ୍କିପ୍ କରିପାରନ୍ତି। ଆଉ ୟାକୁ ଘରେ ବନେଇକି ଗୋଟେ ଥର ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।